ଶମ୍ଭୁ ପ୍ରସାଦ ସୁମତି ହୁଲସି, ରାମଚରିତ ମାନସ କବି ତୁଲସୀ। କରଇ ମନୋହର ମତି ଅନୁହାରି, ସୁଜନ ସୁଚିତ ସୁନିଲେ ସୁଧାରି। ଜୟ ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, ସେମାନେ ବିସ୍ତାର ପୂର୍ବକ ଯେଉଁ ସଗୁଣ ନୀଳା ବର୍ଣ୍ଣନା କରନ୍ତି, ତାହା ହିଁ ରାମ ସୁଯଶ ରୂପକ ଜଳର ନିର୍ମଳତା, ତାହା ମଳନାଶ କରିଥାଏ ଏବଂ ଯେଉଁ ପ୍ରେମ ଭକ୍ତିର ବର୍ଣ୍ଣନା କରାଯାଇପାରେ ନାହିଁ, ତାହା ହିଁ ଏହି ଜଳର ମଧୁରତା ତଥା ସୁଶୀତଳତା। ଜୟ ଶ୍ରୀରାମ। ଭୂମି ତଲ ହୃଦୟ ଅଗାଧୁ, ବେଦ ପୁରାଣ ଉଦଧି ଘନ ସାଧୁ। ବରସଇ ରାମ ସୁଯଶ ବରବାରି, ମଧୁର ମନୋହର ମଙ୍ଗଲକାରୀ। ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, ସୁନ୍ଦର ସାତ୍ତ୍ୱିକୀ ବୁଦ୍ଧି ହୋଇଛି ଭୂମି। ସେହି ଭୂମିରେ ହୃଦୟ ହେଉଛି ଏକ ଗଭୀର ସ୍ଥାନ। ବେଦ ପୁରାଣ ହେଉଛନ୍ତି ସମୁଦ୍ର ଏବଂ ସାଧୁସନ୍ଥ ହେଉଛନ୍ତି ମେଘ। ସେହି ସାଧୁସନ୍ଥ ରୂପୀ ମେଘମାନେ ଶ୍ରୀରାମଙ୍କର ଯଶ ରୂପୀ ସୁନ୍ଦର, ମଧୁର, ମନୋହର ତଥା ମଙ୍ଗଳକର ଜଳ ବୃଷ୍ଟି କରନ୍ତି। ଜୟ ଶ୍ରୀରାମ। ସୁମତି ଭୂମି ଥଲ ହୃଦୟ ଅଗାଧୁ, ବେଦ ପୁରାଣ ଉଦଧି ଘନ ସାଧୁ। ବରସଇ ରାମ ସୁଦଶ ବରବାରି, ମଧୁର ମନୋହର ମଙ୍ଗଲକାରୀ। ନୀଲା ସଗୁଣ ଯୋ କହିବ ଖାନି, ସୋଇ ସ୍ୱଚ୍ଛତା କରଇ ମଲହାନି। ପ୍ରେମ ଭଗତି ଯୋ ବରନି ନ ଯାଇ, ସୋଏ ମଧୁରତା ସୁଶୀତଲତାଇ। ଜୟ ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, ସେମାନେ ବିସ୍ତାର ପୂର୍ବକ ଯେଉଁ ସଗୁଣ ନୀଳା ବର୍ଣ୍ଣନା କରନ୍ତି, ତାହା ହିଁ ରାମ ସୁଯଶ ରୂପକ ଜଳର ନିର୍ମଳତା, ତାହା ମଳନାଶ କରିଥାଏ ଏବଂ ଯେଉଁ ପ୍ରେମ ଭକ୍ତିର ବର୍ଣ୍ଣନା କରାଯାଇପାରେ ନାହିଁ, ତାହା ହିଁ ଏହି ଜଳର ମଧୁରତା ତଥା ସୁଶୀତଳତା। ଜୟ ଶ୍ରୀରାମ। ସୁଜଲ ସୁକୃତ ସାଲିହିତ ହୋଇ, ରାମ ଭଗତ ଜନ ଜୀବନ ସୋଇ। ନିର୍ହାମହିଗତ ସୁଜଲ ପାବନ, ସକିଲି ଶ୍ରବଣ ମଗ ଚଲ ସୁହାବନ। ହର ସୁମାନସ ସୁତଲ ତିରାନା, ସୁଖଦ ଶୀତ ରୁଚି ଚାରୁ ଚିରାନା। ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, ସେହି ରାମ ସୁଯଶ ରୂପୀ ଜଳ ସତ୍କର୍ମ ରୂପୀ ଶାରଦ ଧାନ ଚାଷ ନିମନ୍ତେ ଅତ୍ୟନ୍ତ ହିତକର ଏବଂ ଶ୍ରୀରାମଙ୍କ ଭକ୍ତମାନଙ୍କ ନିମନ୍ତେ ତାହା ଜୀବନ ସଦୃଶ। ସେହି ସୁନ୍ଦର ଜଳ ଯେତେବେଳେ ବୁଦ୍ଧି ରୂପୀ ପୃଥିବୀ ପୃଷ୍ଠରେ ପଡ଼ିଲା, ସେତେବେଳେ ତାହା ଏକତ୍ରିତ ହୋଇ ସୁନ୍ଦର କର୍ଣ୍ଣପଥ ମାଧ୍ୟମରେ ହୃଦୟରେ ପ୍ରବେଶ କଲା। ଶେଷରେ ତାହା ମାନସ ହୃଦୟ ରୂପୀ ଶ୍ରେଷ୍ଠ ସ୍ଥାନରେ ପୂର୍ଣ୍ଣ ହୋଇ ସ୍ଥିର ହୋଇଯାଇଛି। ସେଠାରେ ତାହା କିଛି ଦିନ ରହି ପୁରୁଣା ହୋଇଯିବାରୁ ସୁନ୍ଦର, ରୁଚିକର, ଶୀତଳ ଓ ସୁଖଦାୟୀ ହୋଇଯାଇଛି। ଜୟ ଶ୍ରୀରାମ। ଏ ସୁନ୍ଦର ସମ୍ବାଦ ବର ବିରଚେ ବୁଦ୍ଧି ବିଚାରି, ଏ ପାବନ ସୁଭଗତର ଘାଟ ମନୋହର ଚାରି। ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ। ଏଠାରେ ତୁଳସୀ ଦାସ କହୁଛନ୍ତି, ବୁଦ୍ଧି ବିଚାର ପ୍ରୟୋଗ କରି ଏହି ରାମଚରିତ ମାନସ ଭିତରେ ଯେଉଁ ଚାରିଗୋଟି ସୁନ୍ଦର ଓ ଉତ୍ତମ ସମ୍ବାଦ ଭୁସୁଣ୍ଡି, ଗରୁଡ଼, ଶିବ ପାର୍ବତୀ, ଯଜ୍ଞବର୍ଣ୍ଣିକ ଭରଦ୍ୱାଜ ଏବଂ ତୁଳସୀଦାସ ସନ୍ଥ ସମ୍ବାଦ ରଚନା କରାଯାଇଛି, ସେହି ଚାରୋଟି ହେଉଛି ଏହି ପବିତ୍ର ସୁନ୍ଦର ସରୋବରର ଚାରିଗୋଟି ସୁନ୍ଦର ଘାଟ। ଜୟ ଶ୍ରୀରାମ।